ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜିର ଦ୍ୱିପହର ଟୋଟାଲ୍ ସମାଚାର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ବାତ୍ୟା ଆଗାମୀ ଦୁଇରୁ ତିନି ଦିନ ଦକ୍ଷିଣ ଓଡ଼ିଶା ହାଲକା ବର୍ଷା ହେବାର ସମ୍ଭାବନା ମୁଖ୍ୟଙ୍କ ଆଲୋଚନା ଫଳପ୍ରଦ ଏବେ ଅଫିସର୍ ସମ୍ଭାଳିବେ ବାକି ଓଡ଼ିଶା ଆନ୍ଧ୍ର ମଧ୍ୟରେ କାମ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଅଣସ୍ତରୀ ଦେଶରେ ମଞ୍ଜୁରୀ ମିଳିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବିରୋଧ ଭୁବନେଶ୍ୱର ଏବଂ ନୟାଗଡ଼ ମଧ୍ୟରେ ଗଡ଼ିବ ମେମୁ ଟ୍ରେନ୍ ଭବାନୀପାଟଣାରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ତିନିଶହ ସତାଅଶୀ କରୋନା ସଂକ୍ରମିତ ଚିହ୍ନଟ ଚାରିଶହ ଏକଷଠି ସୁସ୍ଥ କଂଗ୍ରେସ ମୁଖପାତ୍ର ଓ ସଂଯୋଜନା ହେବା ପାଇଁ ପାସ୍ କରିବାକୁ ପଡ଼ିବ ପରୀକ୍ଷା ଲକ୍ଷ୍ନୌ ମିଳିତ ଜାତିସଂଘରେ ଚାଇନାକୁ ଭାରତର ପରିହାସ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ନ୍ୟୁଜିଲାଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ରୋହିତ ଶର୍ମା ଅଧିନାୟକ ନିଯୁକ୍ତ